ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରସନ୍ନ କୁମାର ମହାପାତ୍ର, ପକ୍ଷୀରାଜ ଆଗ୍ରୋଭେଟ, ପାଣିପଇଲା, ନୟାଗଡ଼। ଆଜ୍ଞା, ଆମର ଯେଉଁ ବ୍ରଏଲର ଫାର୍ମଟି ବହୁତ ଦିନ ଆଗକୁ ଟିକେ ମୁଁ ଯାଉଛି ଆଜ୍ଞା, 2000 ମସିହା ପୂର୍ବକୁ, ସେତେବେଳେ ଆମର ଏଇ ଯେଉଁ ଫାର୍ମଟି ସବୁ ୱେଷ୍ଟେଜ୍ ଜିନିଷରେ ଚାଲେ। ମାନେ ଆମେ ଯେଉଁଟାକୁ କହିବା, ପ୍ରଥମେ ଗୋଟିଏ ଆମେ ମେଟେରିଆଲକୁ ଯିବା, ସେଇଠି ହେଉଛି ଲିଟର। ଲିଟର ଆମେ କର୍ତ୍ତଗୁଣ୍ଡ ଯେଉଁ ଫ୍ୟାକ୍ଟ୍ରିକି ଯାଉ, ସେମାନେ ଖୁସିରେ କୁହନ୍ତି, "ଆଜ୍ଞା, ଏଇଟାକୁ ସବୁ ସଫା କରିଦିଅନ୍ତୁ।" ବରଂ ଆମ ଲୋକଙ୍କୁ ସେମାନେ କିଛି ପଇସା ପତ୍ର ଦିଅନ୍ତି। ତାପରେ କୋକୋପିଟ୍ ବି ସେଇ ଅବସ୍ଥା। ଆମେ ଯେଉଁ ମାନେ କତା ଗୁଣ୍ଡ, ତାକୁ ବି ବହୁତ ଆରାମରେ ନେଇ ଆସୁ। ସେମାନେ ବି ଖୁସି ହୁଅନ୍ତି, "ନିଅନ୍ତୁ, ସଫା କରିଦିଅନ୍ତୁ।" ଚଷୁ ପାଖାପାଖି ଅବସ୍ଥା ସେଇଆ ଥିଲା। ବର୍ତ୍ତମାନ କିନ୍ତୁ ଆଜ୍ଞା, କରତ ଗୁଣ୍ଡ 150 ଟଙ୍କାରେ ମିଳୁନି, ଯେଉଁଟାକୁ ମାନେ ଫାର୍ମ ବାଲା ନେଇକି ବହୁତ ୟୁଜ୍ କଲେ। ବର୍ତ୍ତମାନ ଯେହେତୁ ମାନେ କରତ ଗୁଣ୍ଡ ରେଟ୍ ବଢ଼ିଗଲା। ତାପରେ ଆମେ କୋକୋପିଟ୍କି ଯିବା ଆଜ୍ଞା। ତାକୁ ହାଇଡ୍ରୋପୋନିକ୍ ଚାଷ କରାହେଉଛି ପାଇପ୍ରେ, ବିନା ଯେଉଁ ମାଟିରେ। ତେଣୁ ସେଇଟାକ ଗ୍ଲାସରେ ୟୁଜ୍ କରିକି ତାକୁ ସେମାନେ ନେଇକି ସେଇଟା ବି ୟୁଜ୍ କଲେ। ଆଗରୁ ସେଇଟା କେହି ଚାହୁଁନଥିଲେ। ତାକୁ ଫାର୍ମର ଠିକ୍ ରାସ୍ତାକୁ ଆଣିଲା ପରେ ତାକୁ ବର୍ତ୍ତମାନ ଅଲଗା ମେଟେରିଆଲ କାମରେ ଲାଗିଲା, ଯାହାକି ଆଉ ଫାର୍ମର ପାଇଁ ସେ ବହୁତ ରେଟ୍ ହେଇଗଲା, ଆମକୁ କଷ୍ଟିଂ ବହୁତ ବଢ଼ିଗଲା। କେହି ଶୁଣିବାକୁ ଆଜ୍ଞା ନାରାଜ। ବର୍ତ୍ତମାନ ତ ଆମେ ମଝିରେ ସମସ୍ତଙ୍କୁ ଦୁଃଖ ଜଣେଇ କେହି ଶୁଣିଲେନି, କେହି ଶୁଣିବାକୁ ବି ନାରାଜ। କେହି କାହା ଦୁଃଖ ଆଜ୍ଞା ଶୁଣିବାକୁ ବର୍ତ୍ତମାନ ବି ନାହାନ୍ତି। ତେଣୁ ବର୍ତ୍ତମାନ କୁକୁଡ଼ା ଫାର୍ମ ବହୁତ ଲସ୍ରେ ଚାଲୁଛି। ଆଉ ଲସ୍ ମାନେ ଯେତିକି ଇନଭେଷ୍ଟମେଣ୍ଟ ହେଉଛି, ଯେତିକି ମାନେ ଲାଗତ ଲାଗୁଛି ବା ପରିଶ୍ରମ ହେଉଛି, ସେ ଅନୁସାରେ ପ୍ରଫିଟ୍ ଆଜ୍ଞା ମିଳୁନି। ତେଣୁ ମୁଁ ଆଜ୍ଞା ସେଇ ବହୁତ ଦିନର ମାନେ ଜଣେ ଫାର୍ମର, ଚାଷ କରି କରି ଆଜ୍ଞା ବହୁତ କଷ୍ଟରେ ମୁଁ ଗୋଟେ ବହୁତ ଚିନ୍ତା କରିଛି ଆଜ୍ଞା। ମୁଁ ଆଜିର ଡେଟ୍ ଦେଖନ୍ତୁ, ମୁଁ ଏଇ ଯେଉଁ ଭିଡ଼ିଓଟି ପୋଷ୍ଟ କରିଛି ଆଜି ଡେଟ୍ରୁ, କୌଣସି ଭେଟେନାରିଆନ ନୁହନ୍ତି, କୌଣସି ମାନେ ଅଲ୍ ଓଡ଼ିଶା କଥା କହୁଛି, କୌଣସି ଫାର୍ମର ନୁହନ୍ତି, କୌଣସି ଇଣ୍ଟିଗ୍ରେଟର ନୁହନ୍ତି, କେହି ବି କୌଣସି ଫିଡ୍ ହଉ, ହାଚେରୀ ହଉ, କୌଣସି ଏ ପୋଲଟ୍ରିର ଇଣ୍ଡଷ୍ଟ୍ରିର କୌଣସି ଲୋକ ଆପଣଙ୍କୁ ଆଜି ସେଇ ନୂଆ କଥାଟି କହିନଥିବେ। ମୁଁ ବହୁ କଷ୍ଟ ଆଉ ବହୁ ଚିନ୍ତା କରିଛି ଆଜ୍ଞା। ତେଣୁ ଆପଣମାନଙ୍କୁ ମୁଁ ଟିକେ ଅନୁରୋଧ କରୁଛି ଆଜ୍ଞା, ହାତ ଯୋଡ଼ିକି, ଆପଣମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ଫାର୍ମରଙ୍କର ଦୁଃଖ ନିଶ୍ଚିତ ଭାବେ ଦୂର ହେବ। ଆଉ ମୁଁ ଆପଣମାନଙ୍କର ମିନିମମ୍ କଷ୍ଟିଂ ଟଙ୍କେ 2 ଟଙ୍କା ନିଶ୍ଚିତ ଭାବେ କମାଇବାରେ ସହାୟକ ହେବି। ସେଇଠି ହେଲା ଆଜ୍ଞା, ମୁଁ ଦିନେ ବହୁତ ଚିନ୍ତା କଲି। ସେ ତ ବହୁତ ଲମ୍ବା କଥା କହୁନି, ସର୍ଟରେ କହିଦେଉଛି ଯେ ମାନେ ୱେଷ୍ଟେଜ୍ ଜିନିଷର ଯଦି ଫାର୍ମିଂ ଚାଲିଥିଲା, ଆଜି ସେ ଜିନିଷ ଗୁଡ଼ିକ ବହୁତ ରେଟ୍ ହେଇଗଲା। କିନ୍ତୁ ଆମେ ପୁଣି ସେଇ ୱେଷ୍ଟେଜ୍ ଜିନିଷ କ'ଣ ଅଛି, ତାକୁ ଆମେ ନେଇ ବର୍ତ୍ତମାନ କେମିତି ୟୁଜ୍ କଲେ ଆମେ ଭଲ ପ୍ରଫିଟ୍ ପାଇପାରିବା। ତେଣୁ ଆଜ୍ଞା, ଆମର ବର୍ତ୍ତମାନ ପାଳ ଆମ ଜମିରେ ଫୋପଡ଼ା ହେଉଛି, ତାକୁ ଆମେ କାମରେ ଲଗେଇ ପାରୁନି, ଯେଉଁଟାକି ନଷ୍ଟ ହେଉଛି, କିଏ ନିଆଁ କରିଦେଉଛି, କ'ଣ କରୁଛି। ତେଣୁ ସେ ପାଳଟିକି ଆଣି ଆମେ ଚାପ୍ କଟର, ଯେଉଁଥିରେ ମାନେ ଆମର ମାନେ ଜୀବଜନ୍ତୁଙ୍କ ପାଇଁ ଘାସ କଟାଯାଏ, ମାନେ ଛୋଟ ଛୋଟ କରାଯାଏ, ମାନେ ଯେଉଁ ଗାଈ ଫାର୍ମରେ ହଉ, ଚାପ୍ କଟର ତାକୁ କୁହନ୍ତି। ମୁଁ ଦେଖେଇଦେବି ସେ ଭିଡ଼ିଓଟି ଆପଣଙ୍କୁ, ଚାପ୍ କଟର କେମିତି କାଟୁଛି। ସେ ପାଳ ଗୁଡ଼ିକ ଆଣିକି ଚାପ୍ କଟରରେ ଆମେ ଯଦି ପୁରା ପାଉଡ଼ର କରିଦେବା, ଛୋଟ ଛୋଟ ସାଇଜ୍ କରିଦେବା, ତାହେଲେ ତାକୁ ଆମେ ଲିଟର ଭାବେ ବ୍ୟବହାର କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କଥାଟି ସାରା ଓଡ଼ିଶାରେ ଆପଣ ଶୁଣି ନଥିବେ। ମୁଁ ଫାଷ୍ଟ ଟାଇମ୍ କହୁଛି। ଆଉ ଆପଣଙ୍କୁ ବି ମୁଁ କରିକି ଦେଖେଇଦେବି। ମୁଁ ଚାପ୍ କଟର ମଗେଇଛି। ବର୍ତ୍ତମାନ ଚାପ୍ କଟରରେ ଯେତେବେଳେ ପ୍ରଥମେ କଟିଂ କରିବି, କେମିତି କଟିଂ ହେବ ଆଉ ଦେଖେଇଦେବି, ଯେଉଁଟାକି ଆପଣ ପୁରା ଶସ୍ତାରେ ଲିଟରଟି ପାଇବେ। ଲିଟରଟାର ଖର୍ଚ୍ଚ ବହୁତ କମିଯିବ। ମାନେ ପାଳ ମାଗଣା, ପାଳ ଆପଣ ନେଇ ଆସିଲେ, ଚାପ୍ କଟରରେ କଟିଂ କରିଦେଲେ, ତାକୁ ଲିଟରରେ ୟୁଜ୍ କରିବେ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଚାପ୍ କଟର କଥାଟି ମୁଁ କହିଲି, ଆପଣଙ୍କର ଲିଟର ବହୁତ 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 ଶସ୍ତା, ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେହି କହିନାହାନ୍ତି। ମୁଁ ବହୁତ କଷ୍ଟ କରିକି କହିଛି, ମାନେ ତା ବିଷୟରେ ବହୁତ ଦିନ ଚିନ୍ତା କରିଛି। ତେଣୁ ଏଇ ଚାପ୍ କଟରଟି ଆଗକୁ ମୁଁ କଟିଂ କରିକି ଦେଖେଇବି ଆପଣଙ୍କୁ। ଭିଡ଼ିଓ ଦେଖିବେ କେମିତି କ'ଣ କଟିଂ ହେଉଛି, କ'ଣ ହେଉଛି ନାଇଁ। ଯଦି ଆପଣ ମାନେ କମେଣ୍ଟରେ ଆପଣ ମୋତେ ଜଣେଇବେ, ତାହେଲେ ଆପଣଙ୍କୁ ତାଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ଦେଇଦେବି, ଭିଡ଼ିଓ ବି ସେୟାର କରିଦେବି ଆପଣଙ୍କୁ। ତେଣୁ ଆଜି ଆଜି ପାଇଁ ଏତିକି। ଏତିକିରେ ମୁଁ ମାନେ ଭିଡ଼ିଓଟି କ୍ଲୋଜ୍ କରୁଛି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଚାଷୀ ଭାଇମାନେ, ସାରା ଓଡ଼ିଶାର ଫାର୍ମର ବନ୍ଧୁମାନେ, ଯେଉଁମାନେ ମୋ ଭିଡ଼ିଓଟିକି ଦେଖୁଥିବେ, ତେଣୁ ଏଇ ଭିଡ଼ିଓଟିରେ ନିଶ୍ଚିତ ଭାବେ ଟିକେ ସେୟାର, ଲାଇକ୍ କରନ୍ତୁ ଆଜ୍ଞା, ଯେଉଁଟାକି ଆଗକୁ ମୁଁ ଆପଣଙ୍କୁ ବହୁତ ଜିନିଷ କହିବାକୁ ମାନେ ଖୁସି ହେବି, ଯେଉଁଟାକି ଆପଣଙ୍କୁ କହିବା ପାଇଁ ଚାହିଁବି। ଆଉ ଆସନ୍ତାକାଲି ଠାରୁ ମୁଁ per day, day to day video କରୁଛି ଆପଣଙ୍କୁ। ପ୍ରଥମ ଦିନର ଚିକ୍ସ ଏଣ୍ଟ୍ରି, ଦ୍ୱିତୀୟ ଦିନ, ତୃତୀୟ ଦିନ, କ'ଣ ମେଡ଼ିସିନ, କ'ଣ ମାନେ ଚିକ୍ସର କଣ୍ଡିସନ କ'ଣ, କ'ଣ ଦେଲେ ଭଲ ହେବ, ଆସନ୍ତାକାଲି ଠାରୁ ମୁଁ ଭିଡ଼ିଓ ଆରମ୍ଭ କରୁଛି ଡେ ଟୁ ଡେ। ଆପଣଙ୍କର କୌଣସି କମେଣ୍ଟ ରହିବ, କୌଣସି ପ୍ରୋବ୍ଲେମ୍ ରହିବ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି ବନ୍ଧୁ, ନମସ୍କାର।